ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଲେଷ୍ଟାଇନ୍ ଗସ୍ତ କରିବେ। ପଶ୍ଚିମ ଏସିଆର ତିନୋଟି ଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଏହି ଯାତ୍ରା ପଶ୍ଚିମ ଏସିଆରେ ଅବସ୍ଥିତ ଦେଶମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଦୀର୍ଘଦିନର ଅପେକ୍ଷା ପରେ ଜାତୀୟ କ୍ରିକେଟ୍ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ସୁରେଶ ରୈନା। ଘରେ କ୍ରିକେଟରେ ଭଲ ପ୍ରଦର୍ଶନ କରି ଜାତୀୟ ଦଳକୁ ଚୟନ ହୋଇଛନ୍ତି ବାମ ହାତି ବ୍ୟାଟ୍ସମ୍ୟାନ୍ ସୁରେଶ ରୈନା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା ଟି ଟ୍ୱେଣ୍ଟି ମ୍ୟାଚ୍ରେ ଖେଳିବେ ରୈନା। ଉତ୍ତରପ୍ରଦେଶର କାସଗଞ୍ଜ ଜିଲ୍ଲାରେ ଲାଗି ରହିଥିବା ହିଂସା ଥମିବାର ନାଁ ନେଉନାହିଁ। ସହରର କେତେକ ସ୍ଥାନରେ କିଛି ଗୋଷ୍ଠୀ ବା ଅଶାନ୍ତ ଯୁବକ ଭଙ୍ଗାରୁଜା କରିବା ସହ ସହରର ଶାନ୍ତି ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସ୍ଥିତିକୁ ନିୟନ୍ତ୍ରଣ କରିବାର ପ୍ରୟାସ ଜାରି ରହିଛି। ତେବେ ପରିସ୍ଥିତିକୁ ଦେଖି ଆସନ୍ତାକାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଜାରି ରହିଥିବା ହିଂସା ଫଳରେ ଜାନୁଆରୀ 26 ତାରିଖ ଦିନ ଚନ୍ଦନ ନାମକ ଏକ ଯୁବକର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜେଏଚ୍ପି ଟିଭି।